ତ ସଲମାନ ଖାନ ପୁଣି ବ୍ୟାକ୍ କରି ଅଛନ୍ତି ନିଜ ନୂଆ ମୁଭି ଦେଇକରି ଯେଉଁଟା ହେଲା କିସ୍କା ଭାଇ କିସ୍କା ଜାନ୍ ଆଉ ତାର ଫାର୍ଷ୍ଟ ସଙ୍ଗ ଆସିଯାଇଛି ନେଇୟୋ ଲଗ୍ଡେ ଆଉ ସଙ୍ଗଟା ମୁଁ ଦେଖିଲା ସେଇ ସଙ୍ଗଟା ଦେଖିଲା ପରେ ମୁଣ୍ଡ ଫୁଣ୍ଡ କାମ କରୁନି ମୁଣ୍ଡ ଲଗ୍ଡେ ହେଇଯାଇଛି ସେ ସଙ୍ଗଟା ଦେଖିଲା ପରେ ସଙ୍ଗଟା କେମିତି ଲାଗିଲା ଆଜିର ଭିଡ଼ିଓରେ କହିବି ଯେତେବେଳେ ସଲମାନ ଖାନଙ୍କ ଫ୍ୟାନ୍ ତ ଭିଡ଼ିଓଟା ଡିସ୍ଲାଇକ୍ କରିକି ଭିଡ଼ିଓ ପଳାନ୍ତୁ କାରଣ ପରେ ଦେଖିଲା ପରେ ଡିସ୍ଲାଇକ୍ ହିଁ କରିବେ ଆଉ କମେଣ୍ଟରେ ଗାଳି ଦେବେ ସେ ଅଲଗା କଥା ଏବେ କଥା ମାନେ ସେ ସଙ୍ଗଟା ମୋତେ ପର୍ସନାଲି କେମିତି ଲାଗିଲା ତ ସେ ସଙ୍ଗଠାରୁ ଓଡ଼ିଆ ସଙ୍ଗଟା ବି ଫାର୍ ଫେଟର୍ ଆପଣ ଲାଗିବ ଓଡ଼ିଆ ବି ରିସେଣ୍ଟ ସଙ୍ଗ ଜାଗା ଆସୁଛି ତା ଲିରିକ୍ସ ଆଉ ତାର ଲୋକେସନ୍ ବି ଆପଣଙ୍କୁ ଫାର୍ ବେଟର୍ ଲାଗିବ ଆଜ୍ କମ୍ପେୟାର୍ ଟୁ ସେ ସଙ୍ଗ ଆଉ ସେ ସଙ୍ଗ ଯେ ଲିରିକ୍ସ କମ୍ପେୟାର୍ ଖାଲି ନେଇଓ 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 ଓ ନେଇଓ ଓ ନେଇଓ ସେମିତି ଲିରିକ୍ସ ଖାଲି ଥିଲା ମୋତେ ଲାଗେ ଟୋନି କକର ଲେଖିବ ସେ ସଙ୍ଗଟା କଲା ଟୋନି କକର ସେ ସଙ୍ଗଟା ଲେଖିନଥିଲେ ଆଉ ଜଣେ ସଲମାନ ଖାନ ଟିମ୍ ବା ଲେଖିଥିଲେ ମାନେ ଅଲଗା ପ୍ରକାର ପୁରା ହେଇଛି ସଙ୍ଗଟା କହିପାରିବେ ଆପଣ ଆଉ ସେ ସଙ୍ଗରେ ସଲମାନ ଖାନଙ୍କ ଯେଉଁ ଷ୍ଟେପ୍ ଯାକ ଅଛି କିଏ କୋରିଓଗ୍ରାଫ କରିଥିଲା ମୁଁ ଜାଣିପାରିଲିନି କିଛି ମୋତେ ଲାଗୁଥିଲା ସ୍କୁଲରେ ଯେଉଁ ପ୍ୟାରେଡ଼ ହୁଏ ସେଇ ଟାଇମ୍ରେ ବିଶ୍ରାମ ସାବଧାନ ଏମିତି ଷ୍ଟେପ୍ ଯାକ ଉଠ ବସ ସେଇ ଟାଇପ୍ରେ ସବୁ ଆପଣ ଲାଗିବ ସେଇସବୁ ଜିନିଷ ଆପଣ ଦେଖିବାକୁ ପାଇବେ ବହୁତ ହିଁ ଗୋଟେ କମେଡ଼ି ଲାଗିବ ଆପଣଙ୍କୁ ଆପଣ ଲାଗିବ ଏଇଟା ଗୋଟେ କୌଣସି ଗୀତ ନୁହେଁ ରୋମାଣ୍ଟିକ ଗୀତ ଆପଣ ଲାଗିବନି ବିଲକୁଲ ଦେଖିକିରି କିନ୍ତୁ ଏଇ ସମୟରେ ଦେଖିଲା ମୋତେ ହସ ବହୁତ ଲାଗିଲା ଆଉ ଏଇ ସମୟରେ କଥା କହିବି ଯେଉଁ ଭଏସ୍ଟା ଅଛି ଭଏସ୍ଟା ଭଲ ଲାଗିଲା କିନ୍ତୁ ଲିରିକ୍ସଟା ବହୁତ ହିଁ ବେକାର ଲାଗିଲା ଆପଣଙ୍କୁ ଆଉ ସିନେମାଟୋଗ୍ରାଫି ଯେଉଁ ଦେଖିବାକୁ ପାଇବେ ଆପଣ ଷ୍ଟେପ୍ ସବୁ ଦେଖିବା ପାଇବେ ସେ ଷ୍ଟେପ୍ସ ଆମ ଓଡ଼ିଶାରେ ବି ସେ ଭଲ ବନା ହେଉଛି କହ ବହୁତ ହିଁ କମ୍ ବଜେଟ୍ରେ ଓଡ଼ିଶାରେ ବି ସେ ଲେବୁଲ୍ର ସଙ୍ଗ ଏବେ ବନା ହେଉଛି ଆଉ ସେଇ ହିସାବରେ ବଲିଉଡ଼ରେ ଭାଇଜାନ ବ୍ୟାକ୍ କରୁଛନ୍ତି ପୁଣି ଥରେ କାରଣ ଭାବିଥିବେ ବ୍ୟାକ୍ କରୁଛନ୍ତି ଟାଇଗର ଥ୍ରୀ ସୁପର ହିଟ୍ ହେବ ଟାଇଗର ଥ୍ରୀ ପୁରା ଏଇଟା ରିଲିଜ୍ ହେଉଛି ତ ଏଇଟା ସୁପର ହିଟ୍ ହେବା ଦରକାର ଏଇଥିରେ ବ୍ୟାକ୍ କରୁଛନ୍ତି କାରଣ ଏଇଟା ଗୋଟେ ଲଭ୍ ଷ୍ଟୋରି ହେବାକୁ ଯାଉଛି ଆକ୍ସନ୍ ବି ରହିବ କିନ୍ତୁ ଲଭ୍ଟା ମେଜରିଟି ରହିବ କିନ୍ତୁ ଟାଇଗର ଥ୍ରୀରେ ଟିକେ ଷ୍ଟୋରି ଭଲ ଲାଗିଲେ ଭଲ ହେଇଯିବ ଟାଇଗର ଥ୍ରୀରେ ଏଟା ସୁପର ହିଟ୍ ହେଇଯିବ ଲାଗୁଛି କିନ୍ତୁ ଏହି ଫିଲ୍ମ ଉପରେ ଭରସା ବିଲକୁଲ ବି ଯାଉନି କାରଣ ପୂଜା ହେଗଡ଼େ ବି ଅଛନ୍ତି ପୂଜା ହେଗଡ଼େ ତ ଗୋଟେ ଯେଉଁ ଫିଲ୍ମ ରହିବେ ସେ ଫିଲ୍ମକୁ ବୁଡ଼େଇ ଦେବେ ସେଇ ଟାଇପ୍ ତାଙ୍କ ଯେତିକି ଫିଲ୍ମ ପୂର୍ବରୁ ହେଇଛି ଅଲମୋଷ୍ଟ ତିନି ଚାରିଟା ଲାଷ୍ଟ ଫିଲ୍ମ ସବୁଯାକ ଫ୍ଲପ୍ ଯାଇଛି ଫିଲ୍ମ ଷ୍ଟୋରି ଯାହା ବି ହେଇଥାଏ କିନ୍ତୁ ସିଏ ଅଛନ୍ତି ମାନେ ଫିଲ୍ମଟା ଫ୍ଲପ୍ ଯାଇଛି ତ ଏଇ ସବୁ ଏ ଫିଲ୍ମରେ ପୁରା ସବୁ ନେଗେଟିଭ୍ ଯାଉଛି ଆଉ ଫାର୍ଷ୍ଟ ସଙ୍ଗଟା ଦେଖିଲା ମୋତେ ବିଲକୁଲ ଭଲ ଲାଗିଲାନି କିନ୍ତୁ ସଙ୍ଗରେ ଯଦି କହିବେ ଶୁଣିବାକୁ ଟିକେ ଭଲ ଲାଗୁଛି ଆପଣ ଯଦି ସଲମାନ ଖାନ ପ୍ୟାନ୍ ଫ୍ୟାନ୍ ନିଶ୍ଚୟ ଶୁଣିପାରିବେ ଆଉ ଫ୍ୟାନ୍ ଯଦି ଆପଣ ହେଇଥିବେ ତ ଭିଡ଼ିଓ ଡିସ୍ଲାଇକ୍ ଏବେ କରିସାରିଥିବେ ଆପଣ ମୋ ସହିତ ଏଗ୍ରି ଅଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏହିପରି ଦେଖିବା ପାଇଁ ଜାଣିଲେ ସବସ୍କ୍ରାଇବ୍ କରନ୍ତୁ ମୁଁ ଆପଣ ନେଇ ଆସୁଛି ନୂଆ ଭିଡ଼ିଓ ଆପଣ ଭିଡ଼ିଓ କେମିତି ହେଲେ ଆପଣ କମେଣ୍ଟରେ ଲେଖିପାରିବେ ଆପଣ ନିଜ ଅନେଷ୍ଟ ଫିଡ଼୍ବ୍ୟାକ୍ ଦେଇପାରିବେ କମେଣ୍ଟରେ ମୁଁ କମେଣ୍ଟ କିଛି ଆପଣ ଡିଲିଟ୍ କରିବିନି ମୁଁ ଆପଣ ନେଇ ଆସିବାଟା ଭଲ ଭିଡ଼ିଓ ଅସର ବାଏ ବାଏ ଥ୍ୟାଙ୍କସ୍ ଫର୍ ୱାଚିଂ